ସାଇଟ୍ରଷ୍ଟ ପରିବାର ଆଉ ସମସ୍ତ କର୍ମୀକୁ ମୋର ନମସ୍କାର। ସାଇଟ୍ରଷ୍ଟ ସହିତ ଯୋଡ଼ି ହୋଇଥିବା ସବୁ କର୍ମୀଙ୍କ ଏଇଆ ଜାଣିବା ଦରକାର, ତାଙ୍କର ହାଡ଼ଭଙ୍ଗା ପରିଶ୍ରମର ଅର୍ଜିତ ତାଙ୍କର ପଇସା କୁଆଡ଼େ ଗଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋଟ କେତେ ପଇସା ସାଇଟ୍ରଷ୍ଟ କର୍ମୀଙ୍କ ପାଖରୁ ନିଆ ହୋଇଛି। ଆସନ୍ତୁ ଜାଣିବା, ଯେଉଁ ପଇସା ଆମେ ବିନିମୟ କରିଲୁ ତାର ଫଳାଫଳ କ'ଣ। ଆମେ ସବୁ କାମ କରିଲୁ ଆଉ ପଇସା ବି ଖର୍ଚ୍ଚ କଲୁ ଏଇ ଆଶାରେ ଯେ ଆମକୁ ଆମର ପରିଶ୍ରମର ଫଳ ଆଜି ନହେଲେ କାଲି ମିଳିବ। କିନ୍ତୁ ଆଜି ଯାଏ ସେଇତକ ହୋଇପାରିଲା ନାହିଁ। ମିଳିଲା ଯଦି ତାରିଖ ପରେ ତାରିଖ। ଗୋଟେ ଜେନ୍ୟୁନ୍ ଏନଜିଓ ଯାହା ପାଖରୁ ଟଙ୍କାଟେ ବି ନିଏ ନାହିଁ। ପ୍ରତ୍ୟେକ କର୍ମୀ 500 ଟଙ୍କା ଲେଖାଏଁ ଦେଇଛୁ, କିନ୍ତୁ ହେଡ୍ ଅଫିସରେ କହୁଛନ୍ତି ସେମାନେ 350 ଟଙ୍କା ନେଇଛନ୍ତି। ଯଦି 350 ଟଙ୍କା ଲେଖାଏଁ ବି ନେଇଛନ୍ତି, ତାହେଲେ 21,000 କର୍ମୀଙ୍କ ପାଖରୁ ମୋଟ 73,50,000 ଟଙ୍କା ହେଉଛି। ଏଇ ପଇସା ବିନିମୟ କରି ଆମେ ଖାଲି ଗୋଟେ କାଗଜର ଆପଏଣ୍ଟମେଣ୍ଟ ଲେଟର ପାଇଛୁ, ଆଇଡେଣ୍ଟିଟି କାର୍ଡ ବି ମିଳିନାହିଁ। ତ ଏଇ ପଇସା ସବୁ ଗଲା କୁଆଡ଼େ? ପ୍ରତ୍ୟେକ ଜିଲ୍ଲାରୁ ଫ୍ରାଞ୍ଚାଇଜ ବାବଦକୁ 1,10,000 ଟଙ୍କା ନିଆଗଲା। ତ ମୋଟ 30ଟି ଜିଲ୍ଲାରୁ 33 ଲକ୍ଷ ଟଙ୍କା ଆଦାୟ କରାଗଲା। ପ୍ରତ୍ୟେକ ଜିଲ୍ଲାରୁ ପାଞ୍ଚଟି ଜୋନାଲ ଆଉ ତିନୋଟି ଡିରେକ୍ଟରର ଆପଏଣ୍ଟମେଣ୍ଟ ପାଇଁ 2,05,000 ଟଙ୍କା ନିଆଗଲା। ତ ମୋଟ 30ଟି ଜିଲ୍ଲାରୁ 61,50,000 ଟଙ୍କା ହେଉଛି। ଏସବୁ ପଇସା ଗଲା କୁଆଡ଼େ ଆଉ କ'ଣ ପାଇଁ ଆଉ କୋଉ ଉଦ୍ଦେଶ୍ୟରେ ଆପଏଣ୍ଟମେଣ୍ଟ ବାବଦକୁ ଏତେ ପଇସା ନିଆଗଲା? ପ୍ରୋଜେକ୍ଟ ଅର୍ଡର, ଚେକ୍ ଆଉ ବଣ୍ଡ ବାବଦକୁ ପ୍ରତ୍ୟେକ ଜିଲ୍ଲାରୁ 51,000 ଟଙ୍କା ନିଆଗଲା, ଯାହାକି ସର୍ବମୋଟ 15,30,000 ଟଙ୍କା। ଯଦି ସବୁ ମିଶା ହୁଏ, ତ ସର୍ବମୋଟ 30ଟି ଜିଲ୍ଲାରୁ 1,83,30,000 ଟଙ୍କା ନିଆ ହୋଇଛି। ଏସବୁ ପଇସା ଗଲା କୁଆଡ଼େ? ଏବେ ଜାଣିପାରୁଛନ୍ତି ତ ଭାଇ ଓ ଭଉଣୀମାନେ ଯେ ଡକୁମେଣ୍ଟସ୍ ଆଉ କାଗଜପତ୍ର ବାହାନାରେ ଆମ ପାଖରୁ କେତେ ପଇସା ନିଆ ସରିଛି। ସବୁ ଜିଲ୍ଲାର ଡିସି ମାନଙ୍କୁ କାରର ଫଟୋ ଦିଆଗଲା ଆଉ ତାର ଖୁବ୍ ପ୍ରଚାର କରାଗଲା, କିନ୍ତୁ କେହି ପାଇଲେ ନାହିଁ। ଆଉ ନିଜେ ସିଏମଡି 25 ଲକ୍ଷର କାର ନେଇ ଆସିଲେ। ଯୋଉ ଲୋକ ନିଜକୁ ସମାଜସେବୀ କହି ଭଡା ଘରେ ରହୁଥିଲେ, ଆଜି ତାଙ୍କର ଗୋଟେ 50 ଲକ୍ଷର କୋଠା ଘର ହୋଇଗଲାଣି ଏଇ ଗୋଟେ ବର୍ଷ ଭିତରେ। ଏସବୁ ପଇସା ଆମ ପରିଶ୍ରମର ପଇସା, ଯାହାକି ଆମେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲେ ଫେରି ପାଇବୁ ବୋଲି ଭାବିଥିଲେ, କିନ୍ତୁ କିଛି ମିଳିଲା ନାହିଁ। ଆମର ଜାଣିବା ଅଧିକାର ଯେ ଆମ ପଇସା ସବୁ କୁଆଡ଼େ ଗଲା। ଏବେ ଲାଗୁଛି ଯେମିତିକି ଆମକୁ ଠକି ଦିଆଯାଇଛି। ଆମେ ସବୁ ଖଟିଖିଆ ଲୋକ ଆଉ ଆମ ପଇସା ନେଇ ନିଜ ପକେଟ ଗରମ କରିବା ଆଦୌ ଉଚିତ ନୁହେଁ। ଏବେ ଯାଏ ଆମେ ପଇସା ଖର୍ଚ୍ଚ କରି ଚାଲିଛୁ। ଅଫିସ ବାବଦକୁ ଯୋଉ ଘର ଡିସି, ବିସି ଓ ପିସି ମାନେ ନେଇଛୁ, ତାର ଭଡା ଏବେ ଯାଏ ବି ଆମେ ଦେଇ ଚାଲିଛୁ। ଏସବୁ ପଇସା ଆମକୁ ଦବ କିଏ? ପ୍ରତ୍ୟେକ ଥର ହେଡ୍ ଅଫିସକୁ କିଛି ନା କିଛି ଡକୁମେଣ୍ଟସ ଜମା କରିବା ପାଇଁ ନୟାଗଡ଼ ଡକାଗଲା ଆଉ ସେ ପାଇଁ ପ୍ରତ୍ୟେକ ଜିଲ୍ଲାର ଡିସି ଆଉ ବିସି ମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଗଲେ। ଥରେ ଗଲେ ପ୍ରାୟ ଜଣକ ପଛରେ 3000 ଟଙ୍କା ସର୍ବନିମ୍ନ ଖର୍ଚ୍ଚ ହୁଏ। ଆଉ ସବୁ ଜିଲ୍ଲା ଡିସି, ବିସି ଆଉ ଏମିତିକି ପିସି ମାନେ ବି କେତେ ଥର ଯାଇଛନ୍ତି ତାର ହିସାବ ନାହିଁ। ଏସବୁ ପଇସା ଆମକୁ ଦବ କିଏ? ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣା ହେଉଛି ଯେ ମୋର କିଛି ଅଭିଜ୍ଞତା ନାହିଁ ଆଉ ମୁଁ କିଛି ଜାଣିନାହିଁ। ଭିଡ଼ିଓ କରି ମୁଁ ୟୁଟ୍ୟୁବର ହେବାର କିଛି ଇଚ୍ଛା ନାହିଁ। ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ସବୁ ସାଇଟ୍ରଷ୍ଟ କର୍ମୀମାନେ ଜାଣନ୍ତୁ ଆଉ ନିଜେ ଭାବନ୍ତୁ ଯେ ସାଇଟ୍ରଷ୍ଟର ଅଭିଜ୍ଞ ବ୍ୟକ୍ତିମାନେ ଠିକ୍ କହୁଛନ୍ତି କି। ଯଦି ମୁଁ କିଛି ଜାଣିନାହିଁ, ତ ସମଗ୍ର ସାଇଟ୍ରଷ୍ଟର କର୍ମୀମାନେ ବି କିଛି ଜାଣିନାହାନ୍ତି। ଆପଣମାନେ ଆରମ୍ଭରୁ ହିଁ ମିଛ କହି ଆମକୁ କାମ କରାଇଲେ। ସେତେବେଳେ ଆମକୁ ଜଏନ୍ କରାଗଲା, ସେତେବେଳେ କୁହାଗଲା ଯେ ଗୋଟେ ମାସ ପରେ ସବୁ ମିଳିଯିବ ଆଉ ଜଲ୍ଦି ସର୍ଭେ ରିପୋର୍ଟ ଦିଅ। ସେତେବେଳେ ଆପଣମାନେ କୋଉଠି ଥିଲେ, ଯେଉଁମାନେ ସବୁ ଅଭିଜ୍ଞ କହୁଛନ୍ତି ନିଜକୁ? ଆରମ୍ଭରୁ ଆମକୁ କାହିଁକି କହିଲେନି, ଆପଣମାନେ ସବୁ କର୍ମୀମାନେ କାମ କରନ୍ତୁ ଆଉ ପଇସା ଆଉ ଖାଦ୍ୟ କେବେ ମିଳିବ ଆମେ ଜାଣିନୁ? ଆମେ ଚୁପ୍ ରହିଛୁ, ତା ମାନେ ଏଇଆ ନୁହେଁ ଯେ ଆମର ଧୈର୍ଯ୍ୟର ବାରମ୍ବାର ପରୀକ୍ଷା ନିଆଯାଉଥିବ ଆଉ ଆମକୁ ଖର୍ଚ୍ଚାନ୍ତ କରେଇ ଚାଲିଥିବେ। ଖାଦ୍ୟ ଆଉ କମିଶନ ବାହାନାରେ ତାରିଖ ପରେ ତାରିଖ ଦିଆ ଚାଲିଥିବ ଆଉ ଆମେମାନେ ଏଇ ଆଶାରେ ଖର୍ଚ୍ଚ କରି ଚାଲିଥିବୁ। ଏସବୁ ଆଉ ଚାଲିବ ନାହିଁ। ମୋ ପାଖରେ ଯେତିକି ସୂଚନା ଥିଲା, ସେତିକି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଛି। ଆଉ ଯଦି କୋଉ ଜିଲ୍ଲା କିମ୍ବା ବ୍ୟକ୍ତିଗତ ଭାବରେ କୋଉ ଲୋକ ଅଧିକ ଖର୍ଚ୍ଚ କିମ୍ବା ପଇସା ହେଡ୍ ଅଫିସକୁ ଦେଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆଗାମୀ ଭିଡ଼ିଓରେ ସେସବୁ ବି ସମସ୍ତ ସାଇଟ୍ରଷ୍ଟର କର୍ମୀମାନଙ୍କୁ ଜଣାଇବି। ଆଉ ସମସ୍ତେ ଏସବୁ ଜାଣିବା ବି ଦରକାର।